ଆସନ୍ତୁ ଆଜି ଆମେ ସମସ୍ତେ ମିଶି ଗୋଟେ ଖାସ୍ ଯାତ୍ରାରେ ବାହାରିବା। ଗୋଟେ ଏମିତି ଯାତ୍ରା ଯେଉଁଠି ଆମେ ପ୍ରକୃତ ଆନନ୍ଦର ଅର୍ଥ ଖୋଜିବା। ଆଉ ଏ ଯାତ୍ରାରେ ଆମର ମାର୍ଗଦର୍ଶକ ହେବେ ସ୍ୱୟଂ ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ସେଇ ଆନନ୍ଦର ମହାସାଗର। ଆମେ ସମସ୍ତେ ନିଜ ନିଜ ଜୀବନରେ କ'ଣ ଖୋଜୁଛେ? ଗୋଟିଏ ତ ଜିନିଷ, ସେଇଟା ହେଉଛି ସୁଖ, ନୁହେଁ କି? ଆମ ସମ୍ପର୍କ ଭିତରେ ହେଉ, କାମରେ ହେଉ ବା ସଫଳତାରେ ହେଉ, ସବୁଠି ଆମେ ସେଇ ସ୍ଥାୟୀ ଖୁସିକୁ ହିଁ ତ ଖୋଜୁଥାଉ। ହେଲେ କେବେ ଭାବିଛନ୍ତି କି, ଆମେ ଯେଉଁ ଖୁସି ପଛରେ ଦୌଡ଼ୁଛେ, ସେଇଟା ଯଦି କେବଳ ପାଣିର ଗୋଟେ ଛୋଟ ବୁନ୍ଦା ଭଳି ହୋଇଥାଏ ଆଉ ଠିକ୍ ଆମ ଆଗରେ ଗୋଟେ ପୂରା ଆନନ୍ଦର ସମୁଦ୍ର ଅପେକ୍ଷା କରିଥାଏ? ତେବେ ଚାଲନ୍ତୁ, ଆମର ଏହି ଯାତ୍ରାର ପ୍ରଥମ ପାଦ ଆଗକୁ ବଢ଼େଇବା ଆଉ ବୁଝିବା ଏହି ଆନନ୍ଦର ସନ୍ଧାନକୁ। ଦେଖନ୍ତୁ, ଜୀବନରେ ଆମେ ଯେଉଁ ସୁଖ ଖୋଜୁନା, ସେଇଟି ପ୍ରାୟତଃ ସମୁଦ୍ରର ଲହଡ଼ି ଭଳି କିଛି ସମୟ ପାଇଁ ଆସେ ଆଉ ପୁଣି ମିଳିଯାଏ। ଆଉ ଜାଣନ୍ତି, ଏ ପ୍ରଶ୍ନ କିଛି ନୂଆ ନୁହେଁ, ଆଜିକାଲିର କଥା ନୁହେଁ ଏଇଟା। ହଜାର ହଜାର ବର୍ଷ ତଳେ ଆମର ଋଷିମୁନିମାନେ ବି ଠିକ୍ ଏଇ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଯାହା ଆଜି ବି ଆମ ସମସ୍ତଙ୍କ ମନ ଭିତରେ ଗୁଞ୍ଜରିତ ହୁଏ। ସେ ପ୍ରଶ୍ନଟି ହେଲା, ପ୍ରକୃତ ସ୍ଥାୟୀ ଆନନ୍ଦ ଆମକୁ ମିଳିବ କେଉଁଠୁ? ଏହାର ଉତ୍ତର ଖୋଜିବାକୁ ଗଲେ ଆମକୁ ଆମ ଶାସ୍ତ୍ରକୁ ଦେଖିବାକୁ ପଡ଼ିବ। ଆଉ ଉପନିଷଦରେ ନା ଦୁଇ ପ୍ରକାର ଖୁସି ବିଷୟରେ ବହୁତ ସୁନ୍ଦର ଭାବେ କୁହାଯାଇଛି। ଗୋଟିଏ ହେଲା ସାଂସାରିକ ସୁଖ ଆଉ ଅନ୍ୟଟି ହେଲା ଦିବ୍ୟ ଆନନ୍ଦ। ତ ଏଇ ଦୁଇଟା ଭିତରେ ଫରକ କ'ଣ? ଦେଖନ୍ତୁ, ସାଂସାରିକ ସୁଖ ସବୁବେଳେ ବାହାର ଜିନିଷ ଉପରେ ନିର୍ଭର କରେ, ତେଣୁ ସେଇଟା କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। କିନ୍ତୁ ଦିବ୍ୟ ଆନନ୍ଦ ଓ ସେଇଟା ପୁରା ଅଲଗା। ସେଇଟା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଶାଶ୍ୱତ, ଆଉ ସବୁଠୁ ବଡ଼ କଥା ହେଲା, ସେଇଟା ଆମ ଭିତରୁ ହିଁ ଆସେ। କୌଣସି ବାହାର ଜିନିଷର ଦରକାର ନାହିଁ ତା ପାଇଁ। ଏହି ଦିବ୍ୟ ଆନନ୍ଦକୁ ହିଁ ଶାସ୍ତ୍ରରେ କୁହାଯାଏ ବ୍ରହ୍ମାନନ୍ଦ। ଭାବନ୍ତୁ ତ, ଏ ହେଉଛି ସେହି ଅସୀମ ଆନନ୍ଦ ଯାହା ପରମ ବ୍ରହ୍ମଙ୍କର ନିଜ ସ୍ୱଭାବ। ମାନେ ସେ କେଉଁଠୁ ଆନନ୍ଦ ପାଆନ୍ତିନି, ସେ ନିଜେ ହିଁ ଆନନ୍ଦର ଉତ୍ସ। ଆମେ ଜୀବନରେ ଯେତେ ବି ଛୋଟ ବଡ଼ ଖୁସି ପାଉନା କାହିଁକି, ସେସବୁ ସେହି ବିଶାଳ ଆନନ୍ଦ ସାଗରର ଗୋଟିଏ ଗୋଟିଏ ବୁନ୍ଦା ମାତ୍ର। ଏଇଥିପାଇଁ ତ ତୈତ୍ତିରୀୟ ଉପନିଷଦରେ ଗୋଟିଏ ବହୁତ ସୁନ୍ଦର କଥା ଅଛି, ରସୋ ବୈ ସଃ। ଏହାର ଅର୍ଥ ହେଉଛି ସେ ନିଜେ ହିଁ ଆନନ୍ଦ। ଏକଦମ ସରଳ ଭାବରେ ବୁଝିଲେ, ଯେମିତି ନିଆଁର ସ୍ୱଭାବ ହେଉଛି ଉତ୍ତାପ ଆଉ ପାଣିର ସ୍ୱଭାବ ହେଉଛି ଶୀତଳତା, ଠିକ୍ ସେମିତି ପରମାତ୍ମାଙ୍କର ମୂଳ ସ୍ୱଭାବ ହିଁ ହେଉଛି ଆନନ୍ଦ। କିନ୍ତୁ ଏଠି ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ। ଯଦି ଆମର ପ୍ରକୃତ ସ୍ୱଭାବ ହିଁ ଆନନ୍ଦ, ତେବେ ଆମେ ଜୀବନରେ ଏତେ ଦୁଃଖ, ଏତେ ଅଶାନ୍ତି, ଏତେ ଭୟ, ଏସବୁ କାହିଁକି ଅନୁଭବ କରୁ? ଏହାର କାରଣଟା କ'ଣ ହୋଇପାରେ? ଆମ ଶାସ୍ତ୍ର କହେ, ଆମେ ସମସ୍ତେ, ମାନେ ଆମର ଆତ୍ମା, ସେହି ପରମ ଆନନ୍ଦମୟ ପରମାତ୍ମାଙ୍କର ଗୋଟେ ଗୋଟେ ସ୍ଫୁଲିଙ୍ଗ ବା ଅଂଶ। କିନ୍ତୁ ହେଲା କ'ଣ ନା, ଏ ସଂସାରକୁ ଆସିଲା ପରେ ଆମେ ନିଜର ପ୍ରକୃତ ପରିଚୟ, ଆମର ମୂଳ ଉତ୍ସକୁ ହିଁ ଭୁଲିଗଲୁ ଆଉ ଭାବିନେଲୁ ଯେ ଆମେ କେବଳ ଏଇ ଶରୀର ଆଉ ଏଇ ମନ। ଆଉ ଏହି ଭୁଲ ପାଇଁ ହିଁ ଆମେ ସେ ଅସୀମ ଆନନ୍ଦର ସମୁଦ୍ରକୁ ସାଂସାରିକ ସୁଖର ଏଇ ଛୋଟ ଛୋଟ ବୁନ୍ଦା ଭିତରେ ଖୋଜି ଚାଲିଛୁ। ଆଉ ଯେତେବେଳେ ସେ ବୁନ୍ଦାଟି ଶୁଖିଯାଉଛି, ଆମକୁ କଷ୍ଟ ହେଉଛି। ତେଣୁ ଆମ ଦୁଃଖର କାରଣ ଆନନ୍ଦର ଅଭାବ ନୁହେଁ, ବରଂ ଆନନ୍ଦର ପ୍ରକୃତ ଉତ୍ସକୁ ନ ଚିହ୍ନି ପାରିବା ହିଁ ଆମ ଦୁଃଖର କାରଣ। ତେବେ ଏହାର ସମାଧାନ କ'ଣ? ସେହି ଅସୀମ ଅପହଞ୍ଚ ଆନନ୍ଦର ସାଗରକୁ ଆମେ ପାଇବୁ କେମିତି? ଆଉ ଏହାର ସମାଧାନ ହେଉଛି, ସେହି ଆନନ୍ଦର ସାଗର ନିଜେ ଆମ ପାଖକୁ ଚାଲି ଆସିଛନ୍ତି ସବୁଠାରୁ କରୁଣାମୟ, ସବୁଠାରୁ ସୁଲଭ ରୂପରେ, ଆଉ ସେ ହେଉଛନ୍ତି ଆମ ଜଗତର ନାଥ ଶ୍ରୀ ଜଗନ୍ନାଥ। ଟିକେ ଭାବନ୍ତୁ ତ, ସେହି ନିରାକାର ପରମ ବ୍ରହ୍ମ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ କାଠ ରୂପରେ, ଦାରୁ ବ୍ରହ୍ମ ରୂପରେ ସାକାର ହୋଇଛନ୍ତି। କାହିଁକି? କାରଣ ଯେମିତି ଆମେ ସମସ୍ତେ ତାଙ୍କ ସହ ଯୋଡ଼ି ହୋଇପାରିବୁ। ତାଙ୍କର ସେ ବଡ଼ ବଡ଼ ଗୋଲ ଆଖି ସତେ ଯେମିତି ଅସୀମ କରୁଣା ନେଇ ଆମକୁ ହିଁ ଚାହିଁ ରହିଛି। ତାଙ୍କ ଓଠର ସେ ମୃଦୁ ହସ ବିନା ସର୍ତ୍ତରେ ଆମକୁ ଆପଣେଇ ନେବାର ପ୍ରତିଶ୍ରୁତି ଦେଉଛି। ତାଙ୍କର ଉପସ୍ଥିତି ମାତ୍ରେ ହିଁ ମନକୁ ଶାନ୍ତି ମିଳେ, ମନ ଶୁଦ୍ଧ ହୋଇଯାଏ। ହଉ, ତେବେ ପ୍ରଶ୍ନ ଆସୁଛି, ଆମେ ସେହି ଦିବ୍ୟ ଆନନ୍ଦକୁ ଅନୁଭବ କରିବୁ କେମିତି? ଏଥିପାଇଁ କ'ଣ ଘରଦ୍ୱାର ଛାଡ଼ିବାକୁ ପଡ଼ିବ? ବିଲକୁଲ ନୁହେଁ। ଏହାର ରାସ୍ତା ହେଉଛି ଆମ ଭିତରର ଦୃଷ୍ଟିକୋଣକୁ ବଦଳାଇବା। ଚାଲନ୍ତୁ, ଏହାର କିଛି ବହୁତ ସରଳ ଉପାୟ ବିଷୟରେ କଥା ହେବା। ସବୁଠୁ ପ୍ରଥମ ଆଉ ସହଜ ରାସ୍ତା ହେଉଛି ଦର୍ଶନ। ବାସ୍, ଏକ ଖୋଲା ମନ ଆଉ ହୃଦୟ ନେଇ ପ୍ରଭୁଙ୍କୁ ଦେଖିବା। ଦ୍ୱିତୀୟରେ ଆସୁଛି ସମର୍ପଣ। ଆମର ମୁଁପଣକୁ, ଆମ ଅହଙ୍କାରକୁ ତାଙ୍କ ପାଦତଳେ ଛାଡ଼ିଦେବା। ଆଉ ମନେ ରଖନ୍ତୁ, ଏଇଟା ଦୁର୍ବଳତା ନୁହେଁ, ଏଇଟା ହିଁ ପ୍ରକୃତ ଶକ୍ତି। ଆଉ ତୃତୀୟରେ ହେଉଛି ଧ୍ୟାନ। ମନକୁ ଶାନ୍ତ କରି ତାଙ୍କ ରୂପ ଉପରେ ଏକାଗ୍ର କରିବା। ଦେଖିବେ, ଚଞ୍ଚଳ ମନ କେମିତି ଧୀରେ ଧୀରେ ସ୍ଥିର ହୋଇଯିବ। ତ ଏହି ସରଳ ସାଧନା ହିଁ ଆମର ଆଧ୍ୟାତ୍ମିକ ଯାତ୍ରା। ଏଇଟା ହିଁ ସେଇ ଯାତ୍ରା, ଗୋଟେ ଛୋଟ ବୁନ୍ଦାରୁ ବିଶାଳ ସମୁଦ୍ର ପର୍ଯ୍ୟନ୍ତ, ନିଜର ହଜିଯାଇଥିବା ପ୍ରକୃତ ଆନନ୍ଦମୟ ସ୍ୱଭାବକୁ ପୁଣି ଥରେ ଖୋଜି ପାଇବାର ଯାତ୍ରା। ଆଉ ଗୋଟେ କଥା ଭଲ ଭାବରେ ମନେ ରଖିବା ଦରକାର। ଏ ଯାତ୍ରାର ଅର୍ଥ ଦୁନିଆ ଛାଡ଼ିବା ନୁହେଁ। ଏହାର ଅର୍ଥ ହେଉଛି ଆମର ଦୃଷ୍ଟିକୋଣକୁ ବଦଳାଇବା, ଆମର ଧ୍ୟାନର କେନ୍ଦ୍ରକୁ ବାହାର ଦୁନିଆରୁ ହଟେଇ ନିଜ ଭିତରକୁ ଆଣିବା। ଆଉ ଯେତେବେଳେ ଏମିତି ହୁଏ, ଆମେ ସେହି ବିଶାଳ ସମୁଦ୍ରକୁ ଛୋଟ ଛୋଟ ବୁନ୍ଦା ଭିତରେ ଖୋଜିବା ବନ୍ଦ କରିଦିଉ, କାରଣ ସେତେବେଳକୁ ଆମେ ବୁଝିସାରିଥାଉ ଯେ ଆମେ ନିଜେ ହିଁ ସେହି ଅସୀମ ଆନନ୍ଦ ସାଗରର ଏକ ଅଂଶ। ଆମେ କେଉଁଠି ଆନନ୍ଦ ଖୋଜୁନଥିଲୁ, ଆମେ ନିଜେ ହିଁ ଆନନ୍ଦମୟୀ ଥିଲୁ। ତେବେ ଶେଷରେ ଆସନ୍ତୁ ସମସ୍ତେ ନିଜ ଭିତରକୁ ଚାହିଁବା ଆଉ ଏହି ଗୋଟିଏ ପ୍ରଶ୍ନ ନିଜକୁ ପଚାରିବା: ଆମେ ଯେଉଁ ଆନନ୍ଦର ସମୁଦ୍ରକୁ ବାହାରେ ଏତେ ଖୋଜୁଛେ, କ'ଣ ହେବ ଯଦି ସେଟା ପ୍ରକୃତରେ ଆମ ଭିତରେ ହିଁ ଥାଏ? ଜୟ ଜଗନ୍ନାଥ।